ଠାକୁର କହୁଛନ୍ତି ନାରୀତ୍ୱ କେତେବେଳେ ସାର୍ଥକ ହୁଏ ନା ଦାମ୍ପତ୍ୟ ଜୀବନରେ ଯେଉଁ ସନ୍ତାନ ଦୁଇଟାକୁ ସେ ଜନ୍ମ କରିଥାଏ, ଯେତେବେଳେ ସେମାନେ ଈଶ୍ୱରମୁଖୀ ହୋଇ ଉଠନ୍ତି, ଯେତେବେଳେ ସେମାନେ ଧର୍ମକୁ ଧରିକି ଚାଲନ୍ତି, ଯେତେବେଳେ ସେମାନେ ଭଲ ମଣିଷଟିଏ ହୁଅନ୍ତି, ସେତେବେଳେ ତାର ନାରୀତ୍ୱ ସାର୍ଥକ ହେଲା। କିନ୍ତୁ ତଥାକଥିତ ଏବେ ଯେଉଁ ଆମେ ଭାବୁଛେ MA BA ପଢ଼ିଦେଲି, ଗୋଟେ ବଡ଼ ଚାକିରି କରିଦେଲି, ଆଉ ବି କିଛି ଟଙ୍କା ରୋଜଗାର କରିଦେଲି, ସେଟା ହେଇଗଲା ନାହିଁ। ଠାକୁର କହୁଛନ୍ତି ତୁମେ ଯଦି ଭଲ ଦୁଇଟା ସନ୍ତାନ ଦେଲ ବିଶ୍ୱକୁ ପୃଥିବୀକୁ, ତାହେଲେ ତୁମେ ଉପଯୁକ୍ତ ମା ହେଇପାରିଲ, ତୁମର ନାରୀତ୍ୱ ସାର୍ଥକ ହେଲା। ତେଣୁକରି ଠାକୁର କହୁଛନ୍ତି ଯେ ସେଇ ସନ୍ତାନ ଭଲ ଆସିବା ପାଇଁ ଆମେ କ'ଣ କରୁଛେ ନା ଭଲ ଘର କରିବା ପାଇଁ କେତେ ନୀତି ନିୟମ ହେଲାଣି, ଭଲ ଚାଷ କରିବା ପାଇଁ କେତେ ନୀତି ନିୟମ ହେଲାଣି, ଭଲ ଫେସିଆଲ କରିବା ପାଇଁ କେତେ ନୀତି ନିୟମ, କେତେ ପ୍ରଶାସନିକ ଝାତନି ଆମେ କରୁଛେ, କିନ୍ତୁ ଭଲ ସନ୍ତାନ ପାଇଁ ତାର କ'ଣ କ'ଣ ନିୟମ ଅଛି। ବିବାହ ପରେ ସବୁ